ଏଇ ମନେ ଅଛି କାଲି ବାହାଘର ତାହେଲେ ଆସି ପହଞ୍ଚିବେ ରାହୁଲ ତୋତେ କାର୍ଡ ଦେଇନଥିଲି ନେ କାଲି ଯାଇ ପହଞ୍ଚିବୁ। ଯିବିନି। କଣ ମଜା କରୁଛୁ ସାଙ୍ଗ ଯାଇ ପହଞ୍ଚିବୁ ହେଲା। ଆରେ ଯିବିନି ପରା କହୁଛି। ଠିକ ଅଛି କିଛି ଆବଶ୍ୟକ ନାହିଁ ଆସିବା ଯାହାର ଇଚ୍ଛା ହଉଛି ଆସିବ ନହେଲେ ନାହିଁ। ରାହୁଲ ତତେ ଏମିତି କରିବାର ନଥିଲା ରେ। ସତରେ ତତେ ଏମିତି କରିବାର ନଥିଲା ରେ। ତୁ କଣ ଜାଣିଛୁ? ତୁ ତ ଏବେ ଆସିଛୁ, ମୋ ସହିତ କଣ ହେଇଛି ତୁ ଜାଣିଛୁ? ରେ ତମାନେ ସବୁ ଏଠି ଜ୍ୟୋତି ଆସିନି କି ବେ? ନାଇଁରେ ଆସିନି। ର ମୁଁ ତାକୁ ଫୋନ କରୁଛି ର। ବୋଲ ଗୋଟେ ଫୋନ କରୁଛି। The person you are trying to call is କାଟି ଦଉଛି currently କଣ ଫୋନ ଟା? busy. ର ମୁଁ ତାକୁ ଲଗଉଛି ର। ହ୍ୟାଲୋ, ହଁ ଆରେ ଆସିବୁନି କି ରେ? ଲେଟ୍ ହବ। ନାଇଁ ରେ ମୁଁ ଯିବିନି। ମୋ ଫୋନ ଉଠେଇଲାନି, ତୋ ଫୋନ ଉଠେଇଲା। ଚାଲୁ ଚାଲୁ। ହ୍ୟାଲୋ ହ୍ୟାଲୋ, କାଟି ଦଉଛି କଣ ବେ? ଆରେ କଣ ହେଲା କି ରେ ଓଜି ବିଷୟରେ? ଜ୍ୟୋତି ଜାଣିଥିବ ଆଉ। ଏବେ ଆସିଲାଣି ସେ। ଭାଇ ଯାହା କରୁଛ କର 28 ତାରିଖ ମୋ ବାହାଘର କୁଆଡେ ଯିବନି ହଁ ହେଲା। କିଛି କାମ ଫାମ ରଖିବନି କି ବାହାନା ମୁଁ ଶୁଣିବି ନା କହିଦଉଛି। ମୁଁ ଆଗୁଆ ଛୁଟି ପକେଇନି। ମୁଁ ଆଗୁଆ ଯିବି। ଆବେ ଆଗୁଆ ଯାଇ କଣ କରିବୁ? ସେଇଦିନ ଯିବୁ ନା ଆଉ। ଆରେ ଜ୍ୟୋତି ରାହୁଲ ଆସିଲାଣି, ତାକୁ ବି କହିଦେ, ନହେଲେ ସେ କାମ ଫାମ ରଖିଦବ କିଛି। ଆବେ କାହାର କଣ ହେଇଛି? ଜ୍ୟୋତି କଣ ହେଇଛି? ଆବେ ରାହୁଲ ତୁ ଜାଣିନୁ? ଜ୍ୟୋତିର ଫେବୃଆରୀ 26ରେ ବାହାଘର। କଣ ଏଇ 26ରେ? କାଇଁ ମତେ ତ କହିନୁ? ତତେ କହିନି ମାନେ ତୁ କୁଆଡେ ଯାଇଥାନ୍ତୁ ନା କଣ? ତତେ କହିଥାନ୍ତି ବାହାଘର ପୂର୍ବରୁ ଆଉ ତୁ ତ ଘରେ ଥିବୁ ସବୁବେଳେ ଆଭେଲେବୁଲ ରହୁଛୁ। ତତେ କଣ ଆଗରୁ କହିବି? ହଁ ତୁ ଠିକ କହିଲୁ, ମୁଁ ତ ସବୁବେଳେ ଆଭେଲେବୁଲ ରହୁଛି। ମୋର କାମ ଧନ୍ଦା କିଛି ନାହିଁ, ମତେ କାହିଁ କହିବୁ? ହଉ ତମମାନେ ବସିଥାଅ, କଥା ହଉଥାଅ, ମୁଁ ଆସୁଛି। ଆରେ ଜ୍ୟୋତି ଏମିତି କଣ କହିଲୁ? ସେ ଖରାପ ଭାବିଲା ବୋଧେ। ତୁ କଣ ଜାଣିଛୁ? ତା ତ କିଛି କାମ ଧନ୍ଦା ନାହିଁ। ତୁ ଦେଖ ଆଉ ଘଣ୍ଟେ ଛାଡି ଆସି ଆମର ଘର ଆଗେ ଠିଆ ହେଇଥିବ। ଗୋଟେ କଥା ମନେ ରଖିଥା, ଯୋଉ ଜାଗାରେ ତୋ ଇଜ୍ଜତ ନାହିଁ ସେ ଜାଗାକୁ ଯିବା ଦରକାର ନାହିଁ। ଯଦି ତୁ ତ ନିଜ ଇଜ୍ଜତ ତୁ ନିଜେ କରିପାରୁନୁ, ଅନ୍ୟମାନେ ତ ଇଜ୍ଜତ କେମିତି କରିବେ? ବୁଝିପାରିଲୁ? ज़ाया अपने ज़ाया मेरी जिंदगी है।